ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଦୈନିକ ବଜାରରେ କୁଡ଼ କୁଡ଼ ମଇଳା, ପ୍ରଶାସନର ନାହିଁ ନଜର। ଏହି ଖବର ଓଡ଼ି ନ୍ୟୁଜ୍ରେ ପ୍ରକାଶିତ ହୋଇଥିଲା। ଏହାପରେ ପ୍ରଶାସନ ତତ୍ପରତା ପ୍ରକାଶ କରି ଦୈନିକ ବଜାରକୁ ମିନି ଷ୍ଟାଡିୟମ୍ ସ୍ଥାନାନ୍ତରିତ କରିବା ପାଇଁ ଶନିବାର ନିଷ୍ପତ୍ତି ନେଇଥିଲେ। ସୋମବାରଠାରୁ ଚମ୍ପାମାଳ ପଞ୍ଚାୟତ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ମିଳିତ ଭାବେ ଦୈନିକ ବଜାରକୁ ଯାଇ ସମସ୍ତ ବ୍ୟବସାୟୀଙ୍କୁ ଷ୍ଟାଡିୟମ୍ ପଡ଼ିଆକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନାନ୍ତରିତ କାର୍ଯ୍ୟରେ ଉପଜିଲ୍ଲାପାଳ ଅଶୋକ ଭୋଇ, ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର, ପ୍ରଶାସନ ପକ୍ଷରୁ ଡାକବାଜି ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରଶାସନ ପକ୍ଷରୁ 7 ଜଣରୁ ଅଧିକ ଲୋକଙ୍କ ସମାଗମ ଏବଂ ଅତି ଆବଶ୍ୟକ ସାମଗ୍ରୀ ଭିନ୍ନ ଅନ୍ୟାନ୍ୟ ଦୋକାନଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।